Hello everyone, welcome back to my YouTube channel Rajita Lifestyle। ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। କାଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆପଣମାନେ କହିଥିଲେ ନା ମୋ ଇନଲସ୍ ଫ୍ୟାମିଲି ରିଭିଲ୍ କରିବାକୁ, ସେଥିଲାଗି ମୁଁ କାଲି ସେ ଭିଡ଼ିଓ ବନେଇବାକୁ ଯାଇଥିଲି ଗୋଟେ ଆଡ଼େ। କହିବି ଭିଡ଼ିଓର ଆଗକୁ। ଆଉ ଆସିଲା ଆସୁ ଟିକେ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ସେଥିଲାଗି ଭିଡ଼ିଓ ପୋଷ୍ଟ କରିପାରିଲିନି। ଆଉ ଭାବୁଛି ସେଇ ଭିଡ଼ିଓଟାକୁ ଆଜି ପୋଷ୍ଟ କରିବି। ଆପଣମାନଙ୍କ କଥା ରଖିକି ମୁଁ ମୋ ଇନଲସ୍ ଫ୍ୟାମିଲି ଆଜି ରିଭିଲ୍ କରିବି। ମୋ ଫ୍ୟାମିଲି ଆଉ ଗୋଟେ ନେକ୍ସଟ ଡେରେ ମୁଁ ଯେବେ ମୁଁ ଆମ ଘରକୁ ଯିବି, ସେବେ ରିଭିଲ୍ କରିଦେବି। ଆଉ ସମସ୍ତେ ମୋ ଇନଲସ୍ ଫ୍ୟାମିଲିରେ ଯେ ମାନେ ଯେଉଁମାନଙ୍କୁ ରିଭିଲ୍ କରିବି, ଆହୁରି ବି ଫ୍ୟାମିଲି ମେମ୍ବର୍ସ ରହିଯାଇଛନ୍ତି ମୋର। ମାନେ ବାବା ହେରିକି ହେଲେ, ମାନେ ମୋ ବାବା ମାନେ ମାମୁଁ ଶ୍ୱଶୁର ହେରିକି ହେଲେ, ସେମାନଙ୍କ ପାଖକୁ ଯାଇକି ଭିଡ଼ିଓ ବନେଇବା ମାନେ ପସିବଲ୍ ହେଲାନି। ଆଉ ନଥିଲେ ବି କେହି ଘରେ। ଜଣେ ଜଣେ ଥିଲେ, ଜଣେ ଜଣେ ନଥିଲେ। ଯେତିକି ଜଣ ଥିଲେ, ମୁଁ ସେମାନଙ୍କର ଭିଡ଼ିଓ ବନେଇଛି। ଆଉ ଯେଉଁମାନେ ନଥିଲେ, ସେମାନଙ୍କୁ ଭାବୁଛି ଆଗାମୀ ଦିନରେ ନିହାତି ଭାବେ ମୁଁ ୟୁଟ୍ୟୁବରେ ଦେଖାଇବା ପାଇଁ ଆପଣମାନଙ୍କୁ। ମୋ ଫ୍ୟାମିଲି ଆଉ କେବେ ରିଭିଲ୍ କରିବି। ଏବେ ତ ଫିଲହାଲ ମୋର ଯିବାର ଅଛି ଆମ ଘରକୁ। ଏବେ ବୋଲି ମାନେ ଆଗକୁ ବହୁତ ଜଲ୍ଦି। ତ ସେଠି ଗଲା ପରେ ମୁଁ ମୋ ଫ୍ୟାମିଲିକି ରିଭିଲ୍ କରିବି। ଆଉ ଏମିତି ଗୋଟେ ଦିନ ରିଭିଲ୍ କରିବି ଯେମିତି ସମସ୍ତେ ସବୁ ମାନେ ଦଶହରା ଟାଇମ୍ରେ ଆମ ଫ୍ୟାମିଲି ସମସ୍ତେ ପ୍ରେଜେଣ୍ଟ ରୁହନ୍ତି। ଆମ ଫ୍ୟାମିଲିର ସେଇଟା ଗୋଟେ ବଡ଼ ପର୍ବ ଦଶହରା, ମାନେ ଆମ ଘରେ। ତ ସେବେ ମୁଁ ଯେବେ ଯିବି, ସେବେ ସମସ୍ତେ ପ୍ରେଜେଣ୍ଟ ଥିବେ। ତ ସେଠି ସମସ୍ତଙ୍କୁ ଦେଖା କରେଇଦେବି ଆପଣମାନଙ୍କୁ। ଏବେ ଭାବିଲି ଫାଷ୍ଟ ଯେହେତୁ ପାଖରେ ସମସ୍ତେ ଅଛନ୍ତି ମୋ ଇନଲସ୍ ଫ୍ୟାମିଲି, ତାଙ୍କୁ ରିଭିଲ୍ କରିଦେବି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ ପାର୍ଟରେ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯିବା, ଦେଖିବା କ'ଣ ସବୁ ହେଉଛି ଭିଡ଼ିଓରେ। ମୋ ଫ୍ୟାମିଲି ତ ବହୁତ ଜଲ୍ଦି ରିଭିଲ୍ କରିବି। ଆଉ ଯେଉଁମାନେ ବି ରହିଯାଇଛନ୍ତି, ତାଙ୍କୁ ବି ନେକ୍ସଟ ଭିଡ଼ିଓରେ ନିହାତି ଭାବେ ଆଣିବାକୁ ଚେଷ୍ଟା କରିବି। ମାନେ ଯେହେତୁ ମାମୁଁ ଶ୍ୱଶୁର ମାନେ ହେବେ ସେମାନେ, ତ ଏମିତି ଫାଷ୍ଟ ଫାଷ୍ଟରୁ ଯିବାକୁ ମାନେ ଇନସିକ୍ୟୁର୍ ଫିଲ୍ ହେଲା ବା ମାନେ ଟିକେ ଇନସିକ୍ୟୁର୍ ଫିଲ୍ ହେଲା। ସେଥିଲାଗି ମୁଁ ତାଙ୍କ ଭିଡ଼ିଓ କରିପାରିଲିନି। ଯେଉଁମାନେ ବି ଥିଲେ, ତାଙ୍କ ଭିଡ଼ିଓ କରିଛି। ଯେଉଁମାନେ ନଥିଲେ, ସେମାନଙ୍କ ଭିଡ଼ିଓ କରିପାରିନାହିଁ। ଆଗାମୀ ଦିନରେ ଦେଖିବା, ସେମାନଙ୍କ ଭିଡ଼ିଓକୁ ଆଣିବାକୁ ଟ୍ରାଏ କରିବି ନିହାତି ଭାବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ଚାଲନ୍ତୁ। ଆମେ ଶାଶୁ ବୋହୂ କୁଆଡ଼େ ଯାଉଛୁ, ଆପଣଙ୍କୁ ଦେଖେଇବି ମୁଁ ଆଗକୁ। ଚାଲନ୍ତୁ ଦେଖିବା ଆମେ ଯାଉଛୁ କୁଆଡ଼େ। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ କୁଆଡ଼େ ଆସିଛି ମାମାଙ୍କର ମୋର। ତ ଆମେ ମାମୁଁ ଘରକୁ ଆସିଥିଲୁ। ମାମୁଁ ଘର ମାନେ ମାମାଙ୍କ ବାପ ଘରକୁ ଆସିଥିଲୁ। ଆପଣମାନେ ସମସ୍ତେ କହିଥିବେ କି ମୁଁ ଇନଲସ୍ ଫ୍ୟାମିଲିର ସମସ୍ତଙ୍କୁ ଦେଖିବାକୁ। ସମସ୍ତେ ତ ଏବେ ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ଯେ ମାନେ ଯେଉଁମାନେ ବି ଅଛନ୍ତି, ତାଙ୍କ ମାନେ ସେମାନଙ୍କ ସହିତ ମୁଁ ନିହାତି ମିଟ୍ କରିବି। ଚାଲନ୍ତୁ କରିବା। ନଙ୍ଗଳା କରିକି ଭିଡ଼ିଓ। ଦେଖୁନୁ, ସେ ସେଟା ଲାଇଭରେ ଇଏ କରୁଛି। ଗେଲିକାନ। ଇଏ ବଡ଼ ବାପା, ବଡ଼ ବାପା ହେବେ ମୋର, ମାନେ ମୋ ଅଜା ହେବେ, ମାମା ମାମାଙ୍କର ବାବା। ତ ଇଏ ଆମ ଘରର ହେଡ଼୍। ବଡ଼ ବାପା, ମୋ ବ୍ଲଗ୍ କେମିତି ଲାଗୁଛି? ଭଲ ଅଛି ତ? ତ ଇଏ ହେଉଛନ୍ତି ବଡ଼ ବୋଉ ଆମର, ମାନେ ମୋ ଆଈ ହେବେ, ମାମାଙ୍କ ମାମା। ତ ଆମେ ଯେଉଁ ଆସିଥିଲୁ, ମାମୁଁ ଘରକୁ ହିଁ ଆସିଥିଲୁ। ଆଜି ଯେହେତୁ ବୁଧେଇ ଥିଲା, ମାମାଙ୍କୁ ଆଉ ମୋତେ ଡାକିଥିଲେ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଆଉ ସମସ୍ତଙ୍କୁ। ଆପଣ କହିଥିଲେ ହୋମ୍ ଟୁର୍ ଆଣିବାକୁ, ମୁଁ ଆଣିଛି। ତ ଇଏ ବଡ଼ ମାମା ହେବେ, ମାନେ ମାମୁଁଙ୍କ ମାନେ ମୋ ବଡ଼ ମାମୁଁଙ୍କର ୱାଇଫ୍ ହେବେ। ତ ଇଏ ସବୁଠୁ ମୋ ଗେହ୍ଲି ମାମା, ମୋତେ ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ। ତ ତ ଚାଲନ୍ତୁ ଦେଖିବା ସାନ ମାମାଙ୍କୁ। ଇଏ ମୋର ସାନ ମାମା ହେବେ, ମାନେ ମୋ ସାନ ମାମୁଁଙ୍କ ୱାଇଫ୍ ହେବେ ଇଏ, ମୋ ଇନଲଜ୍ର। ଇଏ ବି ମୋତେ ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ, କି ତୁ କରେ, ତୁ କାହିଁ ଘରେ ବସୁଛୁ। ସବୁ ଜିନିଷରେ ମୋତେ ସପୋର୍ଟ କରନ୍ତି। ଆଉ ସବୁଠୁ କ୍ୟୁଟ୍ ମାମା ଇଏ ମୋର। ଶାଶୁ ଭଳିଆ ତ ଜମା ବି ଆମେ ଚଳୁନା, ଆମେ ମା ଝିଅ ଭଳିଆ ସବୁବେଳେ ଚଳୁ। ମାନେ ସବୁ ମାମାଙ୍କ ସହିତ ମୁଁ ପୁରା ମାନେ ପୁରା ମିଶିକି ଚଳେ। ଶାଶୁ ମୋର ରିଲେସନ୍ ହିଁ ଆମର ନାହିଁ। ଆଇଲା ବେଳେ ତ ଦେଖେଇଥିଲି, ଇଏ ମୋ ମାମା ହେବେ, ମାନେ ମୋ ଶାଶୁ ହେବେ ଯିଏ। ତ ରୋଷେଇର ସବୁ ମାନେ ରିୱାର୍ଡ଼ସ୍ ମାମାଙ୍କୁ ହିଁ ଯାଉଛି। ମୋତେ କିଛି ବି ରୋଷେଇ ଆସେନି। ଯାହା ବି ମାନେ କରିଛି ମୁଁ ଆଜି ଯାଏଁ, ସବୁ ପଚାରିକି କରିଛି, ବୁଝିକି କରିଛି। ଶାଶୁ ମୋର ରିଲେସନ୍ ତ କହିବେନି, ମା ଝିଅର ରିଲେସନ୍ କହିବେ। ସବୁଥିରେ ସେ ମୋତେ ସପୋର୍ଟ କରିଛନ୍ତି ଆଜି ଯାଏଁ। ମାନେ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂରୁ ସେ ମୋତେ ସପୋର୍ଟ କରିଛନ୍ତି କି ତୁ କରେ, ତୁ କାହିଁ ଘରେ ବସୁଛୁ। ତ ଇଏ ମୋ ମାମା ହେବେ। ଆଉ ଇଏ ମୋର ଗୋଟେ କ୍ୟୁଟି ଭାଣିଜୀ ହେବ, ଯିଏ ଶୋଇଛି ଏବେ। ଶୋଇଛି ଏବେ ସେ ପିଲା। ତ ଚାଲନ୍ତୁ ଦେଖିବା ମୋ କ୍ୟୁଟିକୁ, ଯିଏ ଭିଡ଼ିଓରେ ରିଭ୍ୟୁ ଦେଇଥିଲେ ଖାଇବାର। ଇଏ ମୋ ଭଣଜା। ହାଏ। ତ ଇଏ ମୋର ନଣନ୍ଦେଇ ହେବେ। ନଣନ୍ଦେଇ ତ କହିବେନି, ଭାଇ ଭଳିଆ ମୋତେ ସବୁବେଳେ ସପୋର୍ଟ କରିଛନ୍ତି ଫାଷ୍ଟରୁ ଆଜି ଯାଏଁ ନେଇକି, କି ଭାଉଜ, ତମେ ଏଇଟା କର, ଏମିତି କର, ଭଲ ଭିଉ ଆସିବ, ଏମିତି କର, ସେମିତି କର। ସବୁବେଳେ ସପୋର୍ଟ କରୁଛନ୍ତି। ଆଗକୁ ତାଙ୍କର ବି ଚ୍ୟାନେଲ୍ ଖୋଲିବାକୁ ଯାଉଛି। ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ତାଙ୍କ ଚ୍ୟାନେଲ୍କୁ। ମୁଁ ମୋ ଚ୍ୟାନେଲ୍ରେ ତାଙ୍କ ଆଇଡ଼ି ମେନସନ୍ କରିଦେବି। ତ ଚାଲନ୍ତୁ ଦେଖିବା ମୋ କ୍ୟୁଟିକୁ କ'ଣ କରୁଛନ୍ତି ସେ। ମୋ ଫାଷ୍ଟ ଭିଡ଼ିଓରେ ତ ଆପଣମାନେ ଆକୁ ଦେଖିଥିବେ। ମୋ ନଣନ୍ଦ ହେବେ। ନଣନ୍ଦ ତ ମୁଁ କେବେ ଡାକେନି, ମୁଁ କ୍ୟୁଟି ହିଁ ଡାକେ। ତ ସିଏ ବି ମୋତେ ବହୁତ ସପୋର୍ଟ କରୁଛନ୍ତି ଆଜି ଯାଏଁ। ଫାଷ୍ଟ ଭିଡ଼ିଓରୁ ନେଇକି ଆଜି ଯାଏଁ ବହୁତ ସପୋର୍ଟ କରୁଛନ୍ତି ମୋତେ। ଭାଉଜ, ଏଇଟା କର, ସେଇଟା କର, ଭଲ ଭିଉ ଆସିବ। ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ମ୍ୟାରେଜ୍ ପରଠୁ ଆଜି ଯାଏଁ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋ ମ୍ୟାରେଜ୍କୁ 6 ମନ୍ଥ ହେଇଗଲାଣି, ତାଙ୍କ ସପୋର୍ଟ ବହୁତ ରହିଛି। ଶାଶୁଘର ହିସାବରେ, ନଣନ୍ଦ ହିସାବରେ ସେ ମୋତେ ବହୁତ ସପୋର୍ଟ କରନ୍ତି। ତ ଆଶା କରୁଛି ମୋର ଆଜି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲ୍କୁ। ପ୍ଲିଜ୍ ସପୋର୍ଟ କରନ୍ତୁ। ତାଙ୍କର ବି ଚ୍ୟାନେଲ୍ ଆସିବାକୁ ଯାଉଛି। ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଖୁବ୍ ଶୀଘ୍ର ଆସୁଛି, ଦେଖିବାକୁ ଭୁଲିବେ। ଇଏ ମୋର ସବୁଠୁ ସାନ ସାନ। ତ ଇଏ ମୋର ସବୁଠୁ ସାନ ଦେବର ହେବେ। ତ ଇଏ ମୋର ସାନ ଦେବର ହେବେ। ସବୁବେଳେ ମୋ ସହିତ ଲାଗନ୍ତି, ଖିଟପିଟ କରନ୍ତି। ସବୁଠୁ ନଟଖଟ ଦିଅର ଇଏ ମୋର। ଯେତେବେଳେ ବି ଆସିଲେ, କେବେ ମୋତେ ତ୍ରାହି ମିଳେନି ଏଠିକି ଆସିଲେ। ସବୁବେଳେ ଏପଟ ସେପଟ ଏପଟ ସେପଟ ଲାଗି ଏମିତି ଚାଲିଥାଏ। ତ ଦି ଜଣ ମାନେ ମୋ ଦିଅର ହେବେ, ସେମାନେ ମନା କରୁଥିଲେ ମୁଁ ଆସିବାକୁ। ଭାଇ ଗଡରେଜ ପାଇଁ ବହୁତ କଷ୍ଟରେ ମୁଁ ତାଙ୍କୁ ଆଣିଛି, ବହୁତ କଷ୍ଟରେ ଆଣିଛି। ଏବେ ଯାଏଁ ବି ଅନଉନାହାନ୍ତି ବି ଜଣେ। ବହୁତ କଷ୍ଟରେ ଅନେଇଲେ। ଆଉ ତ ସେଠି ମତେ କାଟିଦବ, ଏଡିଟ୍ କରିଦବ। ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ତ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ମୋ ବିଷୟରେ, ତାହେଲେ ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଗାମୀ ଟପିକ୍ ଆଶା କରିବି କି ସେଇ ବିଷୟରେ ହିଁ ନେଇକି ଆସିବାକୁ। ତ ଜଣାଇବେ ଯାହା ବି ଜାଣିବାକୁ ଚାହୁଁଛନ୍ତି ମୋ ବିଷୟରେ। ଯଦି ନୂଆ କରି ଆସୁଛନ୍ତି ମୋ ଚ୍ୟାନେଲକୁ, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ଗୋଟେ ଏପିସୋଡ଼ରେ, ନୂଆ ଗୋଟେ ଅଧ୍ୟାୟର ସହିତ। ଯାହା ବି କମେଣ୍ଟ କରିଥିବେ, ଆଶା କରୁଛି ମୁଁ ନିହାତି ଭାବେ ନେଇକି ଆସିବି ସେଇ ସବଜେକ୍ଟ ଆଗାମୀ ଦିନରେ। ତ ଦେଖା ହେବା ପୁଣି ଥରେ ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।